କିଏ ଦେଖିବନି ତ ମା ହଁ ବଢିଆ ହେଇଛି ତୁ ଆମ ଘରେ ଟିକେ ପକେଇଦେବୁ ହଁ ଆଉ ଭଲ କରୁଛୁ ଆମ ଘରେ ଟିକେ ପକେଇଦେବୁ ହେଲା ଆମେ ପକେଇଦେବୁ ବଢିଆ ହେଇଛି ତୁ ଆମ ଘରେ ଟିକେ ପକେଇଦେଲେ ହନ୍ତା ଆଉ ହଁ ଗୁରୁବାର କାମଟା କର ନା ହଉ ଖାଲି ଛୁଟି ପକା କାମଟା କର ନା ହେଲା ଠିକ ଏଟା କଣ ଚକୁଳି ପିଠା ନା କଣ ପୁରା ଲିପି ସାଇଲୁନି ତ ଏଡ଼େ ବଡ଼ ଗୁଲୁ କି ସୂର୍ଯ୍ୟମୁଖୀ ଫୁଲ କି